ମଣିଷଙ୍କୁ ବାର୍ଡ ଫ୍ଲୁ। ଚାଇନାରୁ ଆସିଲା ସଂକ୍ରମଣର ନୂଆ ମାମଲା। ଚଢ଼େଇଙ୍କୁ ହେଉଥିବା ରୋଗ ଏବେ ମଣିଷଙ୍କୁ ମାରିବ। ଚାଇନାର ଜଣେ 4 ବର୍ଷର ପିଲା ବାର୍ଡ ଫ୍ଲୁ ସଂକ୍ରମିତ ହୋଇଛନ୍ତି। ଏହି ରୋଗ ଦିନେ କୁକୁଡ଼ା ଭଳି ଚଢ଼େଇମାନଙ୍କୁ ମାରୁଥିବା ବେଳେ ଏବେ ମଣିଷମାନଙ୍କୁ ମାରିବାକୁ ସଜ ହେଲାଣି। ଚଢ଼େଇ ଗୁଡ଼ିକଠାରୁ ସିଧାସଳଖ ସଂକ୍ରମିତ ହେବା ପରେ ପିଲାଟି ପଜିଟିଭ ଚିହ୍ନଟ ହୋଇଛି। ତା ଦେହରେ ଜ୍ୱର ଏବଂ ଅନ୍ୟାନ୍ୟ ଲକ୍ଷଣ ଦେଖାଯାଉଛି, ଯେଉଁ କାରଣରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯେଉଁ ଛୁଆଟି ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଛି ତାର ପରିବାର 20 କୁକୁଡ଼ା ପାଳୁଥିଲା, ଆଉ ସେହି ଅଞ୍ଚଳରେ ଜଙ୍ଗଲୀ ବତକ ବି ରହୁଥିଲେ। ସେହି ଚଢ଼େଇମାନଙ୍କ ଠାରୁ ହିଁ ପିଲାଟିକୁ ବାର୍ଡ ଫ୍ଲୁ ସଂକ୍ରମିତ ହୋଇଛି ବୋଲି ସନ୍ଦେହ କରାଯାଇଛି। ଏହି ସଂକ୍ରମଣକୁ ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ସ୍ପଷ୍ଟ କରିଛି। ଗତ ଏପ୍ରିଲ 26 ତାରିଖରେ ଚୀନର ମଧ୍ୟ ହେନାନ ପ୍ରଦେଶରେ ଏଭିଏନ୍ ଫ୍ଲୁ ବା ବାର୍ଡ ଫ୍ଲୁର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ମେଡିକାଲ ଅଧିକାରୀମାନେ କହିଛନ୍ତି ଯେ ଏହି ଭାଇରସକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଲୋକଙ୍କ ନିକଟରେ ଏହି ଭାଇରସର ସଂକ୍ରମଣ ହେବାର ଆଶଙ୍କା କମ୍ ଅଛି। ପ୍ରାରମ୍ଭିକ ଅନୁସନ୍ଧାନରେ ମଣିଷକୁ ଜ୍ୱରରେ ସଂକ୍ରମିତ କରିବାର କ୍ଷମତା ଥିବା ଷ୍ଟ୍ରେନ୍ ମିଳିନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।